ଏଇଟା କ'ଣ ପଡ଼ୁଛି? ଏଇଟା କ'ଣ ପକେଇବ? ପିଆଜ ହଁ।
ଆପଣ ନାଁଟା? ଚନ୍ଦନ କୁମାର ସାହୁ। ଚନ୍ଦନ କୁମାର ସାହୁ, ଦୋକାନ ଲୋକେସନ୍ ଟିକେ କହିବେ। ଲୋକେସନ୍ଟା ଟିକେ କହିବେ। ଗୋପବନ୍ଧୁ ସ୍କୋୟାର। ଦୋକାନ ଟାଇମିଂଟା? ଟାଇମ୍ 4:00-8:00। 4:00-8:00। କ'ଣ କ'ଣ ଆଇଟମ୍ ମିଳେ? ବରା, ଆଳୁ, ପିଆଜି, ସିଙ୍ଗଡ଼ା, ବାଇଗଣୀ। ପ୍ରାଇସ୍ ସବୁ କେମିତି କ'ଣ? 5 ଟଙ୍କା ପର୍ ପିସ୍। 5 ଟଙ୍କା। ଆଜ୍ଞା, ବରା ପିଆଜି ଚପ୍ ମିଶେଇକି ଦେଇଦେ। ଆଜ୍ଞା, ପିଆଜି ଚପ୍। ଆଜ୍ଞା।